ଈଶ୍ୱରଙ୍କ ନାଁରେ ଶପଥ। ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡା ଆଉ କିଛି କହିବିନି। ମିଷ୍ଟର ଜେନା, ଇନକ୍ୱାରି ଆରମ୍ଭ କରନ୍ତୁ। ତମ ନାଁ? ମାନେ ଆପଣଙ୍କ ନାଁ? ଧନୀରାମ ଗୋଛାୟତ। ତମେ ଦେଇଥିବା ନାଁ ନୁହେଁ, ବାପା ମା ଦେଇଥିବା ଅରିଜିନାଲ ନାଁଟା କଣ? ରାଜକିଶୋର ପଟ୍ଟନାୟକ। ତମ ବାପାଙ୍କ ନାଁ? ସ୍ୱର୍ଗତ ଶ୍ୟାମସୁନ୍ଦର ପଟ୍ଟନାୟକ। ଏଇ ନାଁଟା ତମେ ଦେଇଛ ନା ତାଙ୍କ ପ୍ରକୃତ ନାଁ? ତାଙ୍କ ଭାଗ୍ୟ ଏତେ ଖରାପ ନଥିଲା ଆଜ୍ଞା। ଯଦି ପୁଅର ଦିଟା ନାଁ ଅଛି, ତାହେଲେ ବାପାର ତ ଅତି କମରେ ଚାରିଟା ନାଁ ରହିବା ଉଚିତ। ବାପାଙ୍କ ଜନ୍ମ ସ୍ୱାଧୀନତା ପୂର୍ବରୁ, ସେଇଥିପାଇଁ ସେ ଗୋଟେ ନାଁରେ ଚଳିଗଲେ। କାରଣ ଇଂରେଜ ଅମଳରେ ପାଠ ପଢିବା ପାଇଁ ଆଉ ସମାଜରେ ବଞ୍ଚିବା ପାଇଁ ଜାତି ଧର୍ମ ଜଣେଇବା ଦରକାର ପଡୁନଥିଲା। ଆପଣ ଜଣେ ଅଭିଯୁକ୍ତ ଆସାମୀ, ଧର୍ମ ପ୍ରଚାରକ ନୁହନ୍ତି। ତେଣୁ ଧର୍ମ ବିଷୟରେ ଉପଦେଶ ଦେବା ଛାଡି ଯେତିକି ପଚରା ଯାଉଛି ସେତିକିର ଉତ୍ତର ଦିଅନ୍ତୁ। ଆଜି ଜଣେ ଅଭିଯୁକ୍ତ ଆସାମୀ ବୋଲି ମୋ ନିଜ ଭଉଣୀ ମତେ ତମେ ଜାଗାରେ ଆପଣ ବୋଲି ସମ୍ବୋଧନ କରୁଛି, ସେଥିପାଇଁ ମୁଁ ବହୁତ ଖୁସି। ପଚାରନ୍ତୁ, ଯାହା ପଚାରିବା କଥା ପଚାରନ୍ତୁ। ଆପଣ ଆପଣଙ୍କ ଧର୍ମ ଆଉ ଜାତି ସମ୍ପର୍କରେ ମିଛ ସାର୍ଟିଫିକେଟ ଦେଇ ସରକାରଙ୍କୁ ଠକିଛନ୍ତି। ଆପଣ ଆପଣଙ୍କ ଭୁଲ ମାନିବାକୁ ପ୍ରସ୍ତୁତ କି? ଏଇ ଗୋଟେ ନୁହେଁ, ମୁଁ ଅନେକ ଭୁଲ କରିଛି। ଯୋଉ ଜାତି ପାଇଁ ସଂରକ୍ଷଣର ବ୍ୟବସ୍ଥା ନାହିଁ, ସେ ଜାତିରେ ଜନ୍ମ ହବା ମୋର ପ୍ରଥମ ଭୁଲ। ମ୍ୟାଟ୍ରିକ ପରେ ଛୋଟ ଚାକିରି ଖଣ୍ଡେ ନ କରି ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ ହବା ମୋର ଦ୍ୱିତୀୟ ଭୁଲ। ଚାକିରି ପାଇଁ ଲାଞ୍ଚ ନ ଦବା ମୋର ତୃତୀୟ ଭୁଲ। ଆଉ ଥାଉ, ଆପଣଙ୍କ ଜୀବନ କାହାଣୀ ଶୁଣେଇବା ଦରକାର ନାହିଁ। ଆପଣ ଆମକୁ ସିଧାସଳଖ କହନ୍ତୁ, ଜାତି ବିଷୟରେ ମିଛ ସାର୍ଟିଫିକେଟ ଦେଇ ଆପଣ ଭୁଲ କରିଛନ୍ତି ନା ନାହିଁ? ନା, ମୁଁ ହୁଏତ ମିଛ କହିଥାଇପାରେ, ହେଲେ ଭୁଲ କରିନି। ମୁଁ ଯଦି ସତ କହିଥାନ୍ତି, ତାହେଲେ ମୁଁ ଆଉ ମୋ ସ୍ତ୍ରୀ ଆମେ ଦି ଜଣ ଭୋକ ଉପାସରେ ମରିଥାନ୍ତୁ। ସେଇଥିପାଇଁ ମିଛ କହି ରିଜର୍ଭେସନ କୋଟାରେ ଚାକିରି କରି ମୁଁ ମୋର ଆଉ ମୋ ସ୍ତ୍ରୀର ପ୍ରାଣ ରକ୍ଷା କରିଛି। ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ଆତ୍ମରକ୍ଷା ପାଇଁ ହତ୍ୟା କଲେ ବି ତାହା ଦୋଷାବହ ନୁହେଁ। ତାହେଲେ ମୋର ଦୋଷ ରହିଲା କୋଉଠି? ଆପଣ ଦୋଷ କରିଛନ୍ତି କି ନାହିଁ, ସେ ଫଇସଲା ସିଏ କରିବେ, ଆପଣ ନୁହଁ। ଆପଣ ବିରକ୍ତ ହୁଅନ୍ତୁନି। ଜଣେ ନାଗରିକ ହିସାବରେ ମୋ କଥା ବୁଝିବା ଦାୟିତ୍ୱ ଆପଣଙ୍କର। ମୁଁ ମିଛ କହି ଚାକିରି କରିବା ଯଦି ଅପରାଧ, ତାହେଲେ ମନ ଇଚ୍ଛା ମିଛ କହି ଲକ୍ଷ ଲକ୍ଷ ଲୋକଙ୍କୁ ଠକୁଥିବା ନେତାମାନେ ସବୁଠୁ ବଡ ଅପରାଧୀ ନୁହନ୍ତି କି? ତାଙ୍କ ପାଇଁ ଆପଣ କଣ ଦଣ୍ଡ ବିଧାନ କରିଛନ୍ତି? ସେଥିପାଇଁ ଦଣ୍ଡ ଦରକାର ପଡେନି। ଆଉ ମୁଁ ଯଦି ପେଟ ପୋଷିବା ପାଇଁ ମିଛ କହିଦେଲି, ତାହେଲେ ଦୋଷୀ ହେବି କାହିଁକି? ଯଦି ଦୋଷୀ ହେଲି, ସେଥିପାଇଁ ଦାୟୀ ଆପଣଙ୍କ ନିୟମ କାନୁନ ଆଉ ଆପଣଙ୍କ ସରକାର, ଯିଏ ମୋ ମୌଳିକ ଅଧିକାରରୁ ମତେ ବଞ୍ଚିତ କରିଛି। ସରକାର କାହିଁକି ଦାୟୀ ହେବେ? ଦାୟୀ ହବନି? ସଂରକ୍ଷଣ ନାଁରେ ସରକାର ଉଚ୍ଚ ନିଚ ଜାତି ସୃଷ୍ଟି କରି ପଛୁଆ ବର୍ଗର ଲୋକମାନଙ୍କର ଉନ୍ନତି କରିବାରେ ଲାଗିଛି। ଏଇଟା କଣ ଦେଶଦ୍ରୋହୀ କାର୍ଯ୍ୟ ନୁହେଁ? ନା, ଏଇଟା ଦେଶଦ୍ରୋହୀ କାର୍ଯ୍ୟ ନୁହଁ। ସମାଜର ସୀମାରେଖା ତଳେ ପଡି ରହିଥିବା ନିର୍ଯାତିତ ଲୋକମାନଙ୍କୁ ଉପରକୁ ଉଠାଇବା ପାଇଁ ଏକ ଦେଶହିତକର କାର୍ଯ୍ୟକ୍ରମ। ଆପଣ କଣ ଭାବିଛନ୍ତି ସଂରକ୍ଷଣ ପାଇନଥିବା ଲୋକମାନେ ସୁଖରେ ଅଛନ୍ତି? ସେମାନଙ୍କ ଭିତରୁ ଏମିତି ଅନେକ ଅଛନ୍ତି ଯେଉଁମାନଙ୍କୁ ପେଟ ପୋଷିବା ପାଇଁ ଭିକ ମାଗିବାକୁ ପଡେ, ଭିକ। ସେମାନେ କଣ ଦାରିଦ୍ର୍ୟ ସୀମାରେଖା ତଳ ନିର୍ଯାତିତ ମଣିଷ ନୁହନ୍ତି? ସଂରକ୍ଷଣ ଯୋଜନା ବିଷୟରେ ଭାଷଣ ଦେବା ପାଇଁ ଆପଣଙ୍କୁ ଏଠିକି ଡକାଯାଇନି। ତାହେଲେ କାହିଁକି ଡାକିଛନ୍ତି? ଦଣ୍ଡ ଦେବାକୁ? ଦିଅନ୍ତୁ। ସେଥିପାଇଁ ଏତେ ବାଦ ବିବାଦ, ଅନୁସନ୍ଧାନ କଣ ପାଇଁ? ଆପଣ ମିଛ ପ୍ରମାଣ ପତ୍ର ଦେଇ ଚାକିରି କରୁଛନ୍ତି, ଏକଥା ସତ ନା ମିଛ? ସତ। କିନ୍ତୁ ଭବିଷ୍ୟତରେ ମୋ ଭଳି ମିଛ କହି ଅନ୍ୟ କାହାକୁ ଚାକିରି କରିବାକୁ ନ ପଡୁ, ତାର ବ୍ୟବସ୍ଥା ଆପଣଙ୍କ ସରକାର କଲେ ଲକ୍ଷ ଲକ୍ଷ ଲୋକଙ୍କର ଉପକାର ହବ। That's all, madam. ନିଜ ଜାତି ସମ୍ପର୍କରେ ମିଛ ପ୍ରମାଣପତ୍ର ଦେଇ ଜାଣିଶୁଣି କର୍ମକର୍ତ୍ତାମାନଙ୍କୁ ଭୁଲ ବାଟରେ ପରିଚାଳିତ କରି ଶ୍ରୀ ରାଜକିଶୋର ପଟ୍ଟନାୟକ ଅପରାଧୀ ପ୍ରମାଣିତ ହୋଇଛନ୍ତି। ତେଣୁ ତାଙ୍କୁ ଭାରତୀୟ ପିଙ୍ଗଲ କୋର୍ଟର ଦଫା 197 ଅନୁଯାୟୀ 3 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା। ଗୋଟେ ମିନିଟ୍। ମତେ 3 ବର୍ଷ ଜେଲ ଭିତରେ ରହିବାର ସୁଯୋଗ ଦେଇଥିବାରୁ ଅଶେଷ ଧନ୍ୟବାଦ। କାରଣ ଜେଲ ଭିତରେ ମୋ ରହିବା ଖାଇବାର ତ ବନ୍ଦୋବସ୍ତ ହେଇଯିବ, ହେଲେ ମୋ ଅପରାଧ ପାଇଁ ମୋ ସ୍ତ୍ରୀ କି ଦଣ୍ଡ ଦେବାର କି ଅଧିକାର ଅଛି ଆପଣଙ୍କର? ମୁଁ ନଥିଲା ବେଳେ ତା ଦାୟିତ୍ୱ କିଏ ନବ? ପ୍ରଜାଙ୍କ ମଙ୍ଗଳ କାମନା କରୁଥିବା ଆପଣଙ୍କ ସରକାର ନା ରିଜର୍ଭେସନ କୋଟା ପ୍ରଚଳନ କରୁଥିବା ଆପଣଙ୍କର ଆଇନ? ହେଁ, ଆପଣ ଖାଲି ନିୟମ ପାଳନ କରନ୍ତି, ହେଲେ ତାର ପରବର୍ତ୍ତୀ ପରିଣାମ ବିଷୟରେ କେବେ ଚିନ୍ତା କରନ୍ତିନି। ଚାଲନ୍ତୁ। ହେଁ,